ଅନୁସାରେ ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନୟାଗଡ଼ ଶାଖା ପକ୍ଷରୁ ସମସ୍ତ ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ତହସିଲଦାରଙ୍କୁ ସାତ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଦେଶରେ ପ୍ରାୟ 6 ଲକ୍ଷ ଆଶାକର୍ମୀ ଓ ପ୍ରାୟ ହଜାର ହଜାର ଆଶା ତୃଣମୂଳ ସ୍ତରରେ ନିୟୋଜିତ ଅଛନ୍ତି। ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, ସର୍ବେକ୍ଷଣ, ଟିକାକରଣ, ପରିମଳ, ମାତୃ ଓ ଶିଶୁର ଯତ୍ନ, ଔଷଧ ବିତରଣ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ପାଇଁ କୌଣସି ସମ୍ମାନଜନକ ସ୍ଥାୟୀ ବେତନ ଓ ଭତ୍ତା ପ୍ରଦାନ କରାଯାଇ ନାହିଁ। ଆଶାକର୍ମୀଙ୍କ ସହଯୋଗରେ ସମଗ୍ର ଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ରାନ୍ତିକାରୀ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାକୁ ବିଶ୍ୱ ସଂଗଠନ ମଧ୍ୟ ପ୍ରଶଂସା କରିଛି। ଆଶାକର୍ମୀମାନଙ୍କ ଦ୍ୱାରା ସହଜରେ ଅପହଞ୍ଚ ସ୍ଥାନରେ ସ୍ୱାସ୍ଥ୍ୟ ସୁବିଧା ଗୁଡ଼ିକ ଲାଭ ପହଞ୍ଚି ପାରୁଛି। ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରି ଉଭୟ ସରକାର ଓ ସମାଜ ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ ବୋଲି ବିବେଚନା କରନ୍ତି। କିନ୍ତୁ ସରକାର ସେମାନଙ୍କ ଜୀବିକା ଏବଂ ପରିବାର ରକ୍ଷଣାବେକ୍ଷଣ ପ୍ରତି ଉପଯୁକ୍ତ ଧ୍ୟାନ ଦେଉନାହାନ୍ତି। କୋଭିଡ ସମୟରେ ଆଶା କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ କାମ କରିଛନ୍ତି। ସରକାର ନିର୍ଦ୍ଦେଶକୁ ବ୍ୟକ୍ତିଗତ ଭାବେ ପାଳନ କରି ନିଜକୁ ବିପଦରେ ପକାଇ ସମାଜକୁ କୋଭିଡରୁ ରକ୍ଷା କରିବାରେ ପ୍ରମୁଖ ଗ୍ରହଣ କରିଥିବା ବେଳେ ଜୀବନଶୈଳୀରେ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ନାହିଁ। ଏହାକୁ ନେଇ ବହୁ ସମସ୍ୟା ଥିବାବେଳେ ତାକୁ ଆଧାର କରି ଆଶାମାନଙ୍କ ପକ୍ଷରୁ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ତହସିଲଦାରଙ୍କୁ ସାତ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଶାମାନଙ୍କର ବହୁତ ସ୍ୱାର୍ଥକୁ ଆଧାର କରି ସାତ ଦଫା ଦାବି ସରକାର ପୂରଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଆଜ୍ଞା ନମସ୍କାର। ମୁଁ ହେଉଛି ତପସ୍ୱିନୀ ମହାରଣା, ଜଣେ ଆଶାକର୍ମୀ ଭାବରେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ। ତ କହିବେ, ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି, ବିଭିନ୍ନ ସମସ୍ୟା ନେଇ ଆପଣ ଆଜି ଓଡ଼ିଶା ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛନ୍ତି। ସାତ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛନ୍ତି। କଣ ରହିଛି ସମସ୍ୟା? ଆଜ୍ଞା, ଆମର ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯେମିତିକି ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ଚିରସ୍ଥାୟୀ କରିବା, ଆଶାମାନଙ୍କର ଥିବା ଆଶାମାନଙ୍କୁ ସାମାଜିକ ମାନ୍ୟତା ପ୍ରଦାନ କରିବା, ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। ତା ସହିତ ଯଦି ସ୍ଥାୟୀ ନିଯୁକ୍ତି କରିପାରୁନାହାନ୍ତି, ତାହେଲେ ଆଶାମାନଙ୍କୁ ମାସିକ 18,000 ଟଙ୍କା ଦରମା ଆକାରରେ ଦେବା ବା ପ୍ରୋତ୍ସାହନ ରାଶି ଯୋଉଟା କହୁଛନ୍ତି। ଆମେ ତ ସାଧାରଣତଃ ଦରମା ପାଉନୁ, ପ୍ରୋତ୍ସାହନ ରାଶି ପାଉଛୁ। ପ୍ରୋତ୍ସାହନ ରାଶି ହିସାବରେ ଆମକୁ ପ୍ରତି ମାସରେ 18,000 ଟଙ୍କା ଦେବା ପାଇଁ ଆମର ଦାବି ରହିଛି। ପ୍ରତ୍ୟେକ ସିଏଚସି ଏବଂ ପିଏଚସିରେ ଆଶାଗୃହ ନିର୍ମାଣ କରିବା, ତା ସହିତ ଆଶାମାନଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ପ୍ରଦାନ କରିବା, ଆଶାମାନଙ୍କୁ ମାସିକ ଆଶାମାନଙ୍କୁ ମାଗଣା ସ୍କୁଟି ଯୋଗାଇ ଦେବା, ଯୋଉଟାକି ଆଶାମାନଙ୍କର ଯାତାୟାତରେ ବହୁତ ସହାୟକ ହେବ। ଏଭଳି ଅନେକ ଗୁଡ଼ିଏ ଦାବି ରହିଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।